ପ୍ରଥମେ ଦେଖିବା ଗୀତରେ କେଉଁ ସ୍କେଲ ଅଛି ଏବଂ କ'ଣ ପାଇଁ ନୋଟ ଗୁଡ଼ିକ ବ୍ୟବହାର ହୋଇଛି। ଗୀତଟି ଅଛି ଏ ମାଇନର। ଏବେ ଦେଖିନେବା କ'ଣ କ'ଣ ନୋଟ ଗୁଡ଼ିକ ବ୍ୟବହାର ହୋଇଛି। ସା ସୁଧରେ କୋମଳ ଗା ଏବଂ ସୁଧ ମା। ମନ୍ଦ୍ର ସପ୍ତକରେ ବ୍ୟବହାର ହୋଇଛି କୋମଳନୀ କୋମଳ ଧା ପା ଏବଂ ମା। ଚାଲନ୍ତୁ ଏବେ ଗୀତଟିକୁ ଷ୍ଟାର୍ଟ କରିବା। ବାରି ଘର ଭାଙ୍ଗି କେଉଁ ଏକ ସଙ୍ଗୀ ବାଲି ଘର ଭାଙ୍ଗି ପାପା ନିଧା ପାପା ନିଧା ପାପା କେଉଁ ଏକ ସଙ୍ଗୀ ପାପା ନିଧା ପାପା ନିଧା ପା ମୋ ଆଖିକୁ ବୁଝି ଧଇଲା ମୋ ଆଖିକୁ ବୁଝି ଧଇଲା ପାଧାନି ସାରି ପାପା ନିଧା ପାପା ପାଗରେ ଘସରେ ମେରେ ସା